ଆମେ ଆସି ପହଞ୍ଚିଥିଲୁ ମାଣ୍ଡିଆ ରାଘପୁର ଗ୍ରାମ ପଞ୍ଚାୟତରେ, ମାଣ୍ଡିଆ ରାଘପୁର ଗ୍ରାମରେ, ଠିକ୍ ସାମନ୍ତରାପୁର ପଞ୍ଚାୟତ ଠାରୁ 5 କିଲୋମିଟର ଅବସ୍ଥିତ କରେ ମାଣ୍ଡିଆ ରାଘପୁର ଗ୍ରାମ। ଯେହେତୁ ଆପଣ ଦେଖିପାରୁଥିବେ ମୋ ବ୍ୟାକଗ୍ରାଉଣ୍ଡରେ କି ସୁନ୍ଦର ଷ୍ଟାଡ଼ିୟମଟା ରହିଛି, ମିନି ଷ୍ଟାଡ଼ିୟମ ଖେଳିବା ପାଇଁ। ଯେହେତୁ ଆମ ସାମନ୍ତରାପୁର ପଞ୍ଚାୟତରେ କୌଣସି ନା ଖେଳ ପଡ଼ିଆ ଅଛି, ନା କୌଣସି ତା'ର ଖେଳିବା ପାଇଁ ସୁବିଧା ଅଛି। ଯେହେତୁ ଆମ ସାମନ୍ତରାପୁର ପଞ୍ଚାୟତ ରେ କୌଣସି ଖେଳ ପଡ଼ିଆ ନାହିଁ, କାହିଁକିନା ଆମ ଯେଉଁ ସାମନ୍ତରାପୁର ପଞ୍ଚାୟତ, ଆମ ଯେଉଁ ଉକୁସାହି ଚାରିପଡ଼ା, ଉକୁସାହି ଚାରିପଡ଼ାରେ ଆମର ଯେଉଁ ଯୁବକ ଭାଇମାନେ ବହୁତ ନାଁ କରୁଛନ୍ତି, ଖେଳ ଖେଳିବାକୁ ଯାଉଛନ୍ତି ବାହାର ଗ୍ରାମରେ, ବାହାର ଗ୍ରାମରେ ଯାଇ ଖେଳିକିରି ଯେଉଁ ପ୍ରାଇଜ୍ ଆଣୁଛନ୍ତି, କିନ୍ତୁ ତାଙ୍କୁ ସେଇ ସୁଯୋଗ ଆମ ପଞ୍ଚାୟତରେ ନାହିଁ ବା ଆମ ଚାରିପଡ଼ାରେ ନାହିଁ, ନା ଗୋଟେ ଷ୍ଟାଡ଼ିୟମ୍ ଅଛି ଖେଳିବା ପାଇଁକି। କିନ୍ତୁ ଆମ ଯେଉଁ ଉକୁସାହିର ଉକୁ ଯେଉଁ ଚାରିପଡ଼ାର ଯୁବକ ଭାଇମାନେ ଯେଉଁମାନେ ଖେଳୁଛନ୍ତି, ସିଏ ତାଙ୍କ ନାଁ ବହୁତ ରୋଶନ କରୁଛନ୍ତି, କିନ୍ତୁ ତାଙ୍କୁ ସେଇ ସୁଯୋଗ ସୁବିଧା ଆମ ପଞ୍ଚାୟତ ତରଫରୁ କୌଣସି ଦିଆଯାଉ ନାହିଁ, ନା କୌଣସି ଷ୍ଟାଡ଼ିୟମ୍ ଅଛି। ସରକାରୀ ଯୋଜନା ବି ଆସିଛି ଷ୍ଟାଡ଼ିୟମ୍, କିନ୍ତୁ ଏଇ 5-10 ବର୍ଷରେ କୌଣସି ଷ୍ଟାଡ଼ିୟମ୍ ହେଇନି। ଆମର ଉକୁସାହିର ଚାରିପଡ଼ା ଯେଉଁ ୟୁଥ୍ ମାନେ ଅଛନ୍ତି, ସେ ଟିକେ ୟୁଥ୍ ଭାଇମାନେ ଦେଖନ୍ତୁ, ଯେଉଁମାନେ କ୍ରିକେଟ୍ ଖେଳୁଛନ୍ତି, କ୍ରିକେଟ୍ ଖେଳିକିରି ତାଙ୍କର ଯେଉଁ ନାଁ, ଉକୁସାହି ଚାରିପଡ଼ା ନାଁ ଗର୍ବିତ କରୁଛନ୍ତି। ଦେଖନ୍ତୁ, ଏହି ଷ୍ଟାଡ଼ିୟମଟା ହେଉଛି ମାଣ୍ଡିଆ ରାଘବପୁରରେ, ଯେହେତୁ ସାମନ୍ତରାପୁର ପଞ୍ଚାୟତ ଠାରୁ ଅବସ୍ଥିତ 5 କିଲୋମିଟର ଡିଫରେନ୍ସ। ଆମର ଯେଉଁ ୟୁଥ୍ ଭାଇମାନେ, ଆପଣ ଟିକେ ଦେଖନ୍ତୁ, ଚିନ୍ତା କରନ୍ତୁ, ଏହି 10 ବର୍ଷରେ ଆମକୁ ପଞ୍ଚାୟତରେ ଯେଉଁ ଆସିଥିବା ଷ୍ଟାଡ଼ିୟମ ସିଏ କୁଆଡ଼େ ଗଲା? ଆପଣ ଜବାବ ମାଗନ୍ତୁ।